ଦେଖିଲୁ ଏମିତି କଲେ କିଛି ହବନି, ସୁନ୍ଦର ଥିବେ। ତୁ ଶୁଣୁ ମୁଁ କଣ କହୁଛି, ଆ ଶୁଣ, କିଛି ଏତେ ଯୁକ୍ତି ଦରକାର ନାହିଁ, ଏତେ ଯୁକ୍ତି ଦରକାର ନାହିଁ। ଗୋଟେ କୋଶ୍ଚିନ୍, ଗୋଟେ ଘରେ ପୁଅ ଝିଅ ଅଛନ୍ତି ଦି ଜଣ, ହେଲା, ଗୋଟେ ଘରେ ପୁଅ ଝିଅ ଦି ଜଣ ଅଛନ୍ତି। ହଉ ଠିକ ଅଛି ମୁଁ କହିବି। ଏଇ ଯୋଉ ଗୋଟେ ମିନିଟ୍ ବ୍ରେକ୍, ଏଇ ଯୋଉ ଗଲା ଡ୍ୟାନ୍ସ, ଫାଇନାଲ ଡ୍ୟାନ୍ସ, ଓମ୍ ଭାଇ ଆଉ ପଚାରିବା, ସବୁ ପଚାରିବା, ବ୍ୟସ୍ତ ନାହିଁ, ସବୁ ପଚାରିବା। ହଁ ଶୁଣ ଶୁଣ, ମୁଁ କଣ କୋଉଠି ଥିଲି, ହଁ ପୁଅ ସୁନ୍ଦର ନା ଝିଅ ସୁନ୍ଦର, ହେଲା, ଏ ଘରେ ପୁଅ ଝିଅ ଅଛନ୍ତି, ହେଲା, ମୁଁ ତାଙ୍କୁ ଫୋନ କରିକି ଡାକିଲି, ଆସ ମାର୍କେଟ ଯିବ, କି ଆଗ ଆସିବ, ତୁ ଆସିବ ଏଠି, କ'ଣ ପାଇଁ କହିଲି, କ'ଣ ପାଇଁ ମୁଁ କହିବି କ'ଣ ପାଇଁ, କାହିଁକି ନା ଆମ ପୁଅଙ୍କୁ ଡାକି ତମେ ମାର୍କେଟ ଯିବା, ସାଙ୍ଗେ ସାଙ୍ଗେ ମୁହଁ ଧରିକି ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ଦୌଡ଼ିଲେ, ସାଙ୍ଗେ ସାଙ୍ଗେ ମାର୍କେଟ ଗଲେ ଦୌଡ଼ିଲେ, ସାଙ୍ଗେ ସାଙ୍ଗେ ଝିଅମାନେ ଉଠିବେ, କ୍ରିମ୍ ଲଗେଇବେ, ଏବେ ଲିପଷ୍ଟିକ୍ ଲଗେଇବେ, ଚିକଣ ହେବେ, ମୁଣ୍ଡ ଗୁଣ୍ଡେଇବେ, ଏମିତି କଲାବେଳେ ଦୁଇ ଘଣ୍ଟା ପଳେଇ ଥବ, ସେମାନେ ଏତେ ସେତେ କରିକି ସୁନ୍ଦର ଅଛନ୍ତି, ଆମେ କିଛି ଆମେ ଅସୁନ୍ଦର ହେବ ନାହିଁ। ତମେ କାଲି ହଁ କହ, ଏବେ କିଏ ସୁନ୍ଦର, କହ କିଏ ସୁନ୍ଦର ହେବେ, ସୁନ୍ଦର ହେଲେ ହଁ ଶୁଣ ଶୁଣ, ଏହାକୁ ଦେଖି କବି କହିଲେ କଣ କହିଲେ କହିଲେ ଶୁଣିବୁ କହୁନୁ, ହଁ ଶୁଣିବୁ, କି ଜାଣ ନାହିଁ ଏଇଠି, ହେଲା ଢିଙ୍କି ଜାଣ ନାହିଁ ଏଇଠି, କବି କହିଲେ କଣ କହିଲେ, କ୍ରିମ୍ ପାଉଡର ସ୍ନୋ ଅତର, କ୍ରିମ୍ ପାଉଡର ସ୍ନୋ ଅତର ଝିଅମାନେ ସୁନ୍ଦର, କ୍ରିମ୍ ପାଉଡର ସ୍ନୋ ଅତର ଏଥିପାଇଁ ଝିଅମାନେ ସୁନ୍ଦର, ଏଗୁଡ଼ା ନଥିଲେ ଏଗୁଡ଼ା ସବୁ ଗୋଟେ ଗୋଟେ ମାଇ ବନ୍ଧର, ସତ ନା ମିଛ, ସତ ନା ମିଛ, ଭାଇ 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 ସତ ଭାଇ, ଯୋଉ ଝିଅମାନଙ୍କ କଥା କହିଲି ନା ପୁଅମାନଙ୍କ କଥା ନାହିଁ, ପୁଅମାନଙ୍କର ତ ଦେଖି ଲାଗୁଛି ୟାଙ୍କ ଏନର୍ଜି ଆଉ ନାହିଁ, ଏନର୍ଜି ନାହିଁ, ମନୁ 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 ଭାଇ କ୍ୟାଣ୍ଟିନ ଯାକୁ ଏନର୍ଜି ନାହିଁ, ଏନର୍ଜି ନାହିଁ, ଆରେ କ'ଣ କହୁଛୁ, ନାହିଁ ଏନର୍ଜି ନାହିଁ। ଦେଖେ ଏବେ ଯୋଉ ଆସିଛି ବଲିଉଡ ଡ୍ୟାନ୍ସ, ଏବେ ଯୋଉ ଆସିଛି ବଲିଉଡ ଡ୍ୟାନ୍ସ, ଭାଇମାନେ କେମିତି ଧୂଆଁ କରୁଛନ୍ତି, ତୁ ଖାଲି ଦେଖେ, ସୋଲର୍ସ ୱେଲକମ୍ ଲିଟୁ ଆଣ୍ଡ ହିଜ୍ ଗ୍ରୁପ୍ ଫର୍ ବଲିଉଡ ଇଜ୍ ମିକ୍ସ, ଏବେ ମୁଁ ନାଚିବି, ହେଲା ତଳେ ମୁଁ ନାଚିବି, ମୋ ଟିକେ ଫଟୋ ଫଟୋ ଉଠେଇବ ଭାଇ, ଭାଇ ମୋର ସେଲ୍ଫି ଗୋଟେ। ସୋନିଆ ତୁ ବେବି ବଡି ଫିଟ୍ ଫିଟ୍, ସୋନିଆ ନ କର ସେ କିଟ୍ ଫିଟ୍ କିଟ୍ ଫିଟ୍।
बेटा जो ट्विटर पे ट्रेंड हो गया। नाचा तो सबका दी एंड हो गया। डीजे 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 निटो निटो मेरे इशारे पे तो दिन दिन नाचा जो ट्विटर पे ट्रेंड हो गया। नासिक के ढोल पे धन धन नाचा तो सबका दी एंड हो गया। सारी दुनिया में एक ही फेमस है मुंबई हो दिखा दू तुझे मेरा वाला डांस। यह मेरा वाला डांस तो नाचू। यह मेरा वाला डांस तो नाचू। मेरा वाला डांस सारे फिर दे नाम तेरा बहुत दिन खाते नहीं तू कितना नाम तू कितने दिन आएगी।